ଜଣଙ୍କୁ ସମ୍ମାନପୂର୍ବକ ତାଙ୍କର ସ୍ମୃତିରେ ଆଜି ଆମେ ସମସ୍ତଙ୍କର ମୁଁ ନାମ ପାଠ କରୁଛି। ଏସ୍ଆଇ ରବି ନାରାୟଣ ବେହେରା, ଭଞ୍ଜନଗର କୋର୍ଟ, ଗଞ୍ଜାମ। ଏସ୍ଆଇ ଶିବରାମ ଦାସ ତାରସିଂ ପିଏସ୍, ଗଞ୍ଜାମ। ଏସ୍ଆଇ କୃଷ୍ଣଚନ୍ଦ୍ର ମଣ୍ଡଳ, ବରହମପୁର ଡିଷ୍ଟ୍ରିକ୍ଟ। କନଷ୍ଟେବଲ ଚାରିଶହ ପାଞ୍ଚ ଗୋଲକ ନାୟକ। ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ଼ ଲଢ଼ାଇ ଆମ ସମସ୍ତଙ୍କର ଲଢ଼ାଇ, ପ୍ରତିଟି ଲୋକର ଲଢ଼ାଇ। ଏ ଲଢ଼ାଇରେ ମୁଁ ବି ସାମିଲ। କୋଭିଡ଼ ଯୋଦ୍ଧାଙ୍କର ତ୍ୟାଗ, ନିଷ୍ଠା ଆଉ ଉତ୍ସର୍ଗିତ ସେବାକୁ ମୁଁ ଉତ୍ସାହିତ କରିବି, ଆଉ ସେମାନଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ଼ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ, ଆଉ ମାନବ ଜାତି ଜିତିବ।